ପାଇଁ ବିଜେପିର ରଣହୁଙ୍କାର। ଲିଙ୍ଗରାଜ ମନ୍ଦିରରୁ ଯଦୁପୁର ଅଭିମୁଖେ ପଦଯାତ୍ରା। ଅରୁଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି ଦୋହରାଇଲା ଦଳ। ପଦଯାତ୍ରାକୁ ବିଜେଡିର ସମାଲୋଚନା। ବିଜେଡି ସାଂସଦ ଅନୁଭବଙ୍କ ପାଇଁ ବଢ଼ିଲା ଅଡୁଆ। ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ପରେ ମାମଲା ରୁଜୁ କଲା ପୋଲିସ। ଅନୁଭବ ଓ ଦୁଇ ସହଯୋଗୀଙ୍କୁ ପଚରାଉଚରା। ଘରେ ତାଲା ପକାଇ ବର୍ଷାକୁ ଘରୁ ବିତାଡ଼ିତ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ଅଭୟ ପାଠକଙ୍କ ରିମାଣ୍ଡର ଆଜି ଶେଷ ଦିନ। ସ୍କାଇକିଂ ଠକେଇ ମାମଲାରେ ଜେରା ବେଳେ ମିଳିଛି ତଥ୍ୟ। ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ନିର୍ଣ୍ଣାୟକ ମୋଡ୍ରେ ପହଞ୍ଚିବ ତଦନ୍ତ। ଜେରା ବେଳେ ସତ ଉକାଳିଛି ଆକାଶ। ବର୍ଜ୍ୟବସ୍ତୁ ପରିଚାଳନାରେ ସିଏମ୍ସି ଫେଲ୍। ସହର ସାରା କୁଢ଼ କୁଢ଼ ଅଳିଆ, ସଫେଇ ନେଇ ଉଠିଲା ପ୍ରଶ୍ନ। ଜଳବନ୍ଦୀ ଓ ମଶା ସଂଖ୍ୟା ବୃଦ୍ଧି ଯୋଗୁଁ ହନ୍ତସନ୍ତ ସହରବାସୀ। ପରଦାକୁ ଆସିବ ପରୀ କାହାଣୀ ସିନେମାର ଶୁଭ ମୁହୂର୍ତ୍ତ। ନୂଆ ବର୍ଷରୁ ଆରମ୍ଭ ହେବ ସୁଟିଂ। ପରୀ ଭୂମିକାରେ ଟୁ ବି ଅନନ୍ୟା। ଏବଂ ଜାଡ଼ରେ ଥରିବ ଓଡ଼ିଶା। ତିନି ଦିନ ଯାଏ ଶୀତ ଲହରୀ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ବି ପ୍ରବଳ ଜାଡ଼। କଟକକୁ ୟେଲୋ ୱାର୍ଣ୍ଣିଂ ଜାରି।